ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, କକାଙ୍କ ଝିଅର ମ୍ୟାରେଜ୍ ଥିଲା ବୋଲି ଆମେ ଡ୍ୟୁଟି ସାରିକି ବାହାରିଲୁ ଯିବୁ ବୋଲି। ଆଉ ବାଟରେ ଦେଖନ୍ତୁ, ଏତେ ଜୋରେ ବର୍ଷା ହେଉଥିଲା ଯେ ଆମେ ସମସ୍ତେ ସେଠି ୱେଟ୍ କରିଥିଲୁ। ପ୍ରାୟ ଦେଢ଼ ଘଣ୍ଟା ଧରି ବର୍ଷାରେ ୱେଟ୍ କରିବା ପରେ ଆମେ ଯାଇ ପହଞ୍ଚିଲୁ। ଆଉ ତା ମେହେନ୍ଦି ଫଙ୍କସନ୍ର କିଛି ଭିଡ଼ିଓ କରିପାରିନଥିଲି। ଡାଇରେକ୍ଟ ଆପଣ ହଳଦୀର କିଛିଟା ସଟ୍ ନେଇଛି। ବହୁତ ବାହାଘର ତ ଜାଣିଥିବେ, ଝିଅ ବାହାଘରେ କେତେ ବ୍ୟସ୍ତ। ତା ଭିତରେ ଯେତିକି ଯେ ସଟ୍ ନେଇଛି। ଇଏ ମୋର ଗୋଟେ ଭଉଣୀ ଆଉ ଇଏ ମୋ ବଡ଼ ନାନୀଙ୍କ ଝିଅ, ଆମର କ୍ୟୁଟିଟା। ଆଉ ଦେଖନ୍ତୁ, କେମିତି ସବୁ ସଟ୍ ଗୁଡ଼ାକ ଯାଉଥିଲା। ଯାହା ଯେମିତି ଘରୋଇ ଉପାୟରେ ଆମେ ଆମର ଆଇଡ଼ିଆ ଖର୍ଚ୍ଚ କରି, କ୍ୟାମେରା ଭାଇ ଯାହା କହିଲେ ସେଇ ଅନୁସାରେ ଆମେ ଏମିତି କଲୁ। ଭାରି ସୁନ୍ଦର ଦେଖାଯାଉଥିଲା ସିଏ। ଆକ୍ଚୁଆଲି ସବୁ ଝିଅମାନେ ଟିକେ ବାହାଘର ପରେ ଭାରି ସୁନ୍ଦର ଲାଗନ୍ତି। ଆଉ ଏଇଟା ଥିଲା ମୋର ଗେଟଅପ୍। ଆମେ ମାଉସୀ ଝିଅରେ ଟିକେ ଗେଲି ହେଇକି ଭିଡ଼ିଓ କରିଥିଲୁ। ଆଉ ତାପରେ ଆଉ ତ କରିପାରିନଥିଲି, ବର୍ଷା ବି ହେଉଥିଲା, ବ୍ୟସ୍ତ ରହିଯାଇଥିଲି ଗେଷ୍ଟଙ୍କ କାମରେ। ଆସିକି ବାହାଘରେ କିଛିଟା କ୍ଲିପ୍ ନେଇଛି। ଏଇଟା ହେଉଛି ଆମର ଅଳତା ସିନ୍ଦୁର, ଯେଉଁଠିକି ଶାଶୁ ଏଇଠି ଅଳତା ଲଗେଇଦେବେ ଜ୍ୱାଇଁକି, ପାନରେ ସେକା ହେବେ। ତାପରେ ଶାଶୁ ଚେନ୍ ବନ୍ଧାନ୍ତି। ତାପରେ ଝିଅ ଘର ପଟୁ ଯିଏ ଯାହା ବି ଜ୍ୱାଇଁକି ବନ୍ଧେଇବେ, ମୁଦି କି ବଗେରା ବଗେରା ଯାହା ବି ବ୍ରେସଲେଟ୍, ସମସ୍ତେ ସେଇଠି ବନ୍ଧାନ୍ତି। ତାପରେ ଏଇଟା ମାଳ ଅଦଳ ବଦଳ ହେଉଛି। ସେ ଦେଖନ୍ତୁ, କେତେ ମାନେ ହସି ଖୁସିକି କେମିତି ମଜା କରୁଛନ୍ତି। ଆମ ମୁଣ୍ଡ ତଳକୁ ହିଁ ନଉନାହାନ୍ତି। ଭଲ ଲାଗିଲା। ଏଇ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ଗୁଡ଼ାକ ପରେ ଦେଖିଲେ ବହୁତ ଭଲ ହିଁ ଲାଗେ। ଆଉ ଆମ ଜ୍ୱାଇଁ ବି ବହୁତ ଭଲ, ମିସିଂ ବହୁତ। ଯାଉ ତାଙ୍କର ବାହାଘରଟା ଭଲରେ ଭଲରେ, ବର୍ଷା ବାହାଘର ବରଯାତ୍ରୀ ପହଞ୍ଚିଲା ବେଳକୁ ବର୍ଷା ହେଲା, ତାପରେ ବନ୍ଦ ହେଇଗଲା। ଭଲରେ ଭଲରେ ବାହାଘର ସରିଲା। ଏଇଟା ହେଉଛି ବିଦାୟ ପାର୍ଟ। ଜାଣିଥିବେ ତ, ଝିଅମାନଙ୍କ ଜୀବନ ସବୁଠୁ କଷ୍ଟର ସମୟ ଏଇଟା। ଘର ଲୋକଙ୍କୁ ଛାଡ଼ି, ଏତେ ବର୍ଷର ସମ୍ପର୍କକୁ ଛିଡ଼େଇ ଗୋଟେ ପର ଘରକୁ ଯିବା ଆଉ ସେଠି ଆଡ଼ଜଷ୍ଟ କରି ଚଳିବା। ଅବଶ୍ୟ ଘର ଲୋକ ଯଦି, ଶାଶୁଘର ଲୋକ ଭଲ ଥିବେ ତ ସବୁ କିଛି ମ୍ୟାନେଜ୍ ହେଇଯିବ। ଆଉ ଏଠି ସମସ୍ତେ ତା ଶାଶୁଘର ଲୋକ ତ ଆମେ ଯେତିକି ମିଶୁ ସମସ୍ତେ ଭଲ ହିଁ। ଜ୍ୱାଇଁ ପୁଅ ତ ଆମର ବହୁତ ହି ଭଲ। ଦେଖନ୍ତୁ, ତାକୁ କେମିତି ବୁଝାଉଛନ୍ତି। ଆଉ ତ ସେଇ ଟାଇମ୍ରେ କ୍ଲିପ୍ ବି ନେଇ ହେଲାନି। ଯାହା ଯେତିକି ଯେମିତି ନେଇଛି ଆପଣମାନଙ୍କ ପାଇଁ। ଆଉ ବାକି ତାର ଭିଡ଼ିଓ ଆସିଲେ, ଆପଣମାନେ ଯଦି କହିବେ, ମୁଁ ତାର ମ୍ୟାରେଜ୍ ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ କରିବି। ଏମିତି ହେଇକି ତାର ସବୁ ସଜଡ଼ା ସଜଡ଼ି ହେଇକି ଦିଆହେଉଥିଲା ଗାଡ଼ିରେ, କାହିଁକିନା ତା ଶାଶୁଘର କଟକ ଆଉ ପରେ ଯିବା ସମ୍ଭବ ହେବନି। ତାର ସବୁ କିଛି ଟ୍ରଲି, ନଣନ୍ଦ ଆଟାଚ୍, ଜ୍ୱାଇଁ ଆଟାଚ୍ ସବୁ ସଜାଡ଼ିକି ମା, ସାନ ମା ମାନେ ଦେଉଥିଲେ। ଜେଜେମା ମାନେ ତ ବହୁତ କାନ୍ଦନ୍ତି ବାହାଘରରେ, ଜାଣିଥିବେ। ସମସ୍ତେ କାନ୍ଦନ୍ତି। ସେମାନେ ଟିକେ ଗୀତ ବୋଲି ବୋଲି କାନ୍ଦନ୍ତି। ବାକି ମୁଁ ପକେଇ ପାରିନି କପିରାଇଟ୍ ପାଇଁ। ବହୁତ କ୍ରାଉଡ଼୍ ଥିଲା ବୋଲି ପକେଇନି। ଦେଖନ୍ତୁ, ଏଇଆ ହେଉଥିଲା ବାହାଘର କ୍ଲିପ୍। ରହିଲି, ଟାଟା, ଗୁଡ଼୍ ନାଇଟ୍, ବାଏ ବାଏ। Please ମୋ ଚ୍ୟାନେଲ୍କୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଟାଟା।